ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନାଇବା ଭେଜିଟେବୁଲ୍ ଚିଜ୍ କଟଲେଟ୍। ଏଥିପାଇଁ ପ୍ରଥମେ ମୁଁ ଏଠାରେ ଆଳୁକୁ ବଏଲ୍ କରି ନେଇଛି। ସେଥିସହ ଗାଜର, କ୍ୟାପ୍ସିକମ୍, ଏହାକୁ ଛୋଟ ଛୋଟ କାଟିକି ନେଇଛି। ଏହା ସହିତ ଏଥିରେ ଆମେ କର୍ନ ପକାଇବା। କର୍ନ ନେଇଛି, ସେଥିପାଇଁ ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ମଧ୍ୟ ସେହିପରି ଛୋଟ ଛୋଟ କାଟି କରି ନେଇଛି। ଏହା ସହିତ ଅଦା ପକାଇବା। ଅଦାକୁ ଆମେ ଆପଣ ଚାହିଁଲେ ଗ୍ରେଟ୍ କରି ପକାଇ ପାରିବେ, ନହେଲେ ଏହାକୁ ଛେଚିକି ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଏଥିରେ ମରିଚ ଗୁଣ୍ଡ, ଚାଟ୍ ମସଲା ଆଉ ଗରମ ମସଲାକୁ ପକାଇଲି। ଏହାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏହାପରେ ମିକ୍ସଚର୍ର ଭଲ ଟେକ୍ସଚର୍ ଆଉ ବାଇଣ୍ଡିଂ ପାଇଁ ଆମେ ବ୍ରେଡ଼୍ର ୟୁଜ୍ କରିବା। ମୁଁ ଏଠାରେ ମିଲ୍କ ବ୍ରେଡ଼୍ ଚାରୋଟି ନେଇଛି, ଚାରିଟା ସ୍ଲାଇସ୍। ଏହାକୁ ପ୍ରଥମେ ଆମେ ପାଣିରେ ଭିଜେଇ ଦେବା। ଏହିପରି ଭାବରେ ପାଣିରେ ବୁଡ଼ାଇ ଏହାକୁ ଭଲ ଭାବରେ ପାଣିରୁ ବାହାର କରି ଚିପୁଡ଼ି ସେଇ ମିକ୍ସଚର୍ରେ ପକାଇବା, ଯାହାଫଳରେ ତାହାର, ଅର୍ଥାତ୍ କଟଲେଟ୍ର ଟେକ୍ସଚର୍ ଭଲ ହେବା ସହ ତାହା ଭଲରେ ବାଇଣ୍ଡିଂ ମଧ୍ୟ ହୋଇଥାଏ ଆମର, ଆଉ କଟଲେଟ୍ ଆମର ଭାଙ୍ଗିଯିବ ନାହିଁ। ଏହାପରେ ଶେଷ ଇନଗ୍ରିଡ଼ିଏଣ୍ଟସ୍ ଭାବରେ ଆମେ ଚିଜ୍କୁ ଦେବା। ଯେହେତୁ ଏହା ଭେଜିଟେବୁଲ୍ ଚିଜ୍ କଟଲେଟ୍, ତ ସେଥିପାଇଁ ଏଥିରେ ଆମେ ଚିଜ୍ ପକାଇବା। ଆପଣମାନେ ଚାହିଁଲେ ଛୋଟ ଚିଜ୍ ୟୁଜ୍ କରିପାରିବେ, ଯେପରି ମୁଁ 10 ଟଙ୍କାର ଯେଉଁ ଚିଜ୍ ପ୍ୟାକେଟ୍ ମିଳେ ତାକୁ ୟୁଜ୍ କରୁଛି, ନହେଲେ ଚିଜ୍ ସ୍ଲାଇସ୍ ମଧ୍ୟ ୟୁଜ୍ କରିପାରିବେ। ଆପଣ ଯେତିକି ଚିଜ୍ ଖାଇବେ, ଆପଣ ସେଇ ଅନୁସାରେ ଚିଜ୍ ୟୁଜ୍ କରିପାରିବେ, କିନ୍ତୁ ସିଡ଼୍ ବାଲା ଚିଜ୍ ଏଥିରେ ୟୁଜ୍ ହେଇପାରିବ ନାହିଁ। ଏହା ଚିଜ୍କୁ ଆମେ ଗ୍ରେଟ୍ କରିକି ଏଥିରେ ଦେବା। ଏହାପରେ ଆମେ ଏଥିରେ ଅରିଗାନୋକୁ ଦେବା। ବର୍ତ୍ତମାନ ସବୁ ମସଲା ଆମର ପକାଇ ଦେଲା ପରେ ଆମେ ସେହି ମିକ୍ସଚର୍କୁ ଭଲ ଭାବରେ ମିକ୍ସ କରିବା। ଆଳୁକୁ ଭଲ ଭାବରେ ସ୍ମାସ୍ କରି ଏହାକୁ ଆମେ ମିକ୍ସ କରିବା, ଯାହାଫଳରେ ଆମର ଆଳୁ ଆଉ ଟେଣା ହୋଇ ରହିବ ନାହିଁ। ଆମର ଟିକି ପାଇଁ ମିକ୍ସଚର୍ ରେଡ଼ି ହୋଇଯାଇଛି। ଆମେ ଏହାକୁ ଛୋଟ ଛୋଟ ଟିକି ଆକାରରେ ସେପ୍ ଦେଇଦେବା। ଏହାପରେ ଆମେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେବା। ତେଲକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିବା। ଏହାପରେ ଗୋଟିଏ ଗୋଟିଏ କରି ଟିକିକୁ ଏହା ଉପରେ ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଯେପରି ଏଠାରେ ଟିକିକୁ ପକାଉଛି, ସେହିପରି ଭାବରେ ହାତରେ ଏହାକୁ ସେପ୍ ଦେଇ ଆମେ ତାୱାରେ ପକାଇ ଗୋଟେ ସାଇଡ଼୍ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ପଛପଟ ଭଲ ଭାବରେ ଲାଲ ହେଇଗଲା ପରେ ଏହାକୁ ଆମେ ବର୍ତ୍ତମାନ ଓଲଟେଇ ଦେବା। ଏହିପରି ଭାବରେ ସବୁ ଟିକି ଗୁଡ଼ିକୁ ଓଲଟାଇ ଦେବା ଏବଂ ଏହାର ଅନ୍ୟ ପଟଟି ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆବଶ୍ୟକ ଅନୁସାରେ ଆମେ ତେଲ ୟୁଜ୍ କରିବା। ଯଦି ଆମକୁ ଲାଗିବ ତେଲ କମିଯାଇଛି, ତେବେ ଆମେମାନେ ତେଲ ମଧ୍ୟ ଦେଇପାରିବା। ଏହିପରି ଭାବରେ ଆମେ ବାକି ଯାକ ମିକ୍ସଚର୍ର ମଧ୍ୟ କଟଲେଟ୍ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଭେଜିଟେବୁଲ୍ ଚିଜ୍ କଟଲେଟ୍। ଏହା ଖାଇବାକୁ ଯେପରି ଟେଷ୍ଟି, ବନେଇବାକୁ ମଧ୍ୟ ସେପରି ଇଜି। ଆପଣମାନେ ମଧ୍ୟ ଏହାକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରି ମୋତେ ଜଣାଇବେ କିପରି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।